ପଞ୍ଚୁଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଭିଜିଲାନ୍ସ ପରେ ଘାଣ୍ଟିବ ଇଡି। ବଡ଼ ବାବୁଙ୍କୁ ଛୁଇଁ ପାରିବ ତ ଦୁଇ ତଦନ୍ତକାରୀ ସଂସ୍ଥା। ବହୁଚର୍ଚ୍ଚିତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ସଦସ୍ୟଙ୍କ ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମାମଲାର ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିରଞ୍ଚି ନିଜର ଚାକିରି ସମୟସୀମା ମଧ୍ୟରେ ଏତେ ଅଧିକ ପରିମାଣର ସମ୍ପତ୍ତି କେମିତି ଠୁଳ କଲେ ତାର ଖୋଳତାଡ଼ କରିବ ଇଡି। ମନି ଲଣ୍ଡରିଂ ସମେତ ମୋଟ ସମ୍ପତ୍ତି ଓ ବିଦେଶୀ ଟଙ୍କା କେଉଁଠୁ ଆସିଲା ତାର ସନ୍ଧାନ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏଥିପାଇଁ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ ତଦନ୍ତ ଆରମ୍ଭ ହୋଇଛି। ସେପଟେ ଚାରି ଦିନ ରିମାଣ୍ଡର ଆଜି ପ୍ରଥମ ଦିନରେ ବିରଞ୍ଚିକୁ ମାରାଥନ୍ ଜେରା କରିଛି ଭିଜିଲାନ୍ସ। କେଉଁଠୁ ଆସିଲା ଏତେ ଟଙ୍କା, କାହା ସାହାଯ୍ୟରେ ଚାଲିଥିଲା ନିଯୁକ୍ତି କେଳେଙ୍କାରୀ, ଏଭଳି କିଛି ପ୍ରଶ୍ନ ସହ ଭିଜିଲାନ୍ସ ନିର୍ଦ୍ଦେଶକ ଯଶବନ୍ତ ଜେଠବାଙ୍କ ସହ ଆଇଜି ସଞ୍ଜୟ କୌଶଳ ବିରଞ୍ଚିକୁ ଦୁଇ ଘଣ୍ଟା ଜେରା କରିଛନ୍ତି। ବଡ଼ ପ୍ରଶ୍ନ, ବିରଞ୍ଚିଙ୍କ ପଛରେ ବଡ଼ ବାବୁ କିଏ? ବଡ଼ ବାବୁଙ୍କ ପାଖରେ ଭିଜିଲାନ୍ସ ଓ ଇଡି ପହଞ୍ଚିବ ନା ବିରଞ୍ଚିଙ୍କ ପାଖରେ ହିଁ ତଦନ୍ତ ଅଟକିବ? ଆମେ କେସ୍ଟା ରେଜିଷ୍ଟର କରିଛୁ ଆଉ ସବୁ ଦିଗରେ ତଦନ୍ତ କରିବୁ ତାକୁ। ସେପଟେ ବିରଞ୍ଚିକୁ ନେଇ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ସଚିବାଳୟରେ ସୁରେନ୍ଦ୍ର ପ୍ରଧାନ ନାମକ ଜଣେ ଡ୍ରାଇଭର ଥିଲେ ବିରଞ୍ଚିଙ୍କ ଡାହାଣ ହାତ ଓ ଏସ୍ଏସ୍ଏସ୍ସି ବିଭାଗରୁ ଅବସର ନେଇଥିବା ଖୁଣ୍ଟିଆ ବାବୁଙ୍କ ମାଧ୍ୟମରେ ବିରଞ୍ଚିଙ୍କ ସହ ମିଶି ନିଯୁକ୍ତି ନେଇ ଡିଲ୍ କରୁଥିଲେ ବୋଲି ହୋଇଛି ଅଭିଯୋଗ। ତେବେ ବିରଞ୍ଚିଙ୍କ ଠାରୁ ଟଙ୍କା ନେଇ ମାଲାମାଲ ହୋଇଥିବା ହାୟର ବସ୍କୁ ଭିଜିଲାନ୍ସ ଟ୍ରାପ୍ କରିବା ଦରକାର ବୋଲି କହିଛନ୍ତି ପୂର୍ବତନ ଭିଜିଲାନ୍ସ ଅଧିକାରୀ ସୁରେନ୍ଦ୍ର ପ୍ରଧାନ ବୋଲି ଜଣେ ଡ୍ରାଇଭର ସେକ୍ରେଟେରିଏଟର। ସିଏ ହେଉଛି ତାଙ୍କ ଘର କାହ୍ନପୁର ନିମାପଡ଼ା ଏଥିରେ, ଆଉ ଆମର ଯେଉଁ ସେଠି ସିଏ ପ୍ରଥମେ ପଶିଲା ତା ଭିତରେ ସିଲେକ୍ସନ ବୋର୍ଡ଼ରେ ଆମର ଜଣେ ଖୁଣ୍ଟିଆ ବୋଲି ଅଛନ୍ତି। ପଶିକିରି ବିଭିନ୍ନ ଅଞ୍ଚଳରୁ ସବୁ ଏମ୍ପ୍ଲୟମାନଙ୍କଠୁ ଟଙ୍କା ଆଣି ଯେଉଁମାନେ ଇଣ୍ଟରଭ୍ୟୁ ଦେଉଥିଲେ ତାଙ୍କୁ ସେ ଟଙ୍କା ଆଣିକି ସବୁ କାରବାର କରୁଥିଲା ସାହୁଙ୍କ ସାଙ୍ଗ। ମୁଁ ଅଭିଯୋଗ କରିବାକୁ ପାଇଛି ବିଚାର ତଳ ହେଉଛି ଇଏ ଲୋକ ବି ଗୋଟେ ରୁଟ୍ ତା ଦେହରେ ଅଛି ବିରଞ୍ଚି କେସ୍ରେ, ୟାକୁ ଅନ୍ତର୍ଭୁକ୍ତ କରାଯାଉ। ତେଣୁ ଏଥିରୁ ଆଶା କରାହେଉଛି ଯଦି ୟା ପାଖରେ ଏତେ ଗୁଡ଼ିଏ ସମ୍ପତ୍ତି ଆସୁଛି ତାହେଲେ ତା'ର ଯେଉଁମାନେ ହାୟର ବସ୍ ଯେଉଁମାନେ ସୁପ୍ରିୟ ଅଥରିଟି ସେମାନେ ବି ଏଥିରୁ ଚେୟାର ନେଇକି ସେମାନେ ମାଲାମାଲ ହୋଇଥିବେ। ତେଣୁ ଭିଜିଲାନ୍ସ ଏସବୁ ଆଙ୍ଗଲରେ ତାକୁ ପଚରାପଚରି କରିବ, ଖୋଳତାଡ଼ କରିବ। ତା ଛଡ଼ା ତା ଘରୁ ଯେଉଁ କାଗଜପତ୍ର ମିଳିଛି ସେ କାଗଜପତ୍ର ଉପରେ ତାକୁ ବିଭିନ୍ନ ଦିଗକୁ ନେଇକି ତାକୁ ଆଲୋଚନା କରିବେ, ପର୍ଯ୍ୟାଲୋଚନା କରିବେ ଏବଂ ତାକୁ ଭେରିଫାଏ କରିବେ। ଚାକିରି ଦୁର୍ନୀତି ଭିତରେ ପରୀକ୍ଷା ବିଳମ୍ବକୁ ନେଇ ବିବାଦକୁ ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। 2017 ବାହାରିଥିବା ନିଯୁକ୍ତିରେ ଏପର୍ଯ୍ୟନ୍ତ କେହି ଚାକିରି ପାଇନଥିବା ବେଳେ 2018 ବାହାରିଥିବା ନିଯୁକ୍ତିର ଏଯାଏଁ ପରୀକ୍ଷା ହୋଇନାହିଁ। ବିଳମ୍ବ ଯୋଗୁଁ ଦୁର୍ନୀତି ହେବାର ସୁଯୋଗ ସୃଷ୍ଟି ହୋଇଥିବା କହିଛନ୍ତି ଆଶାୟୀ ପ୍ରାର୍ଥୀ। ଅଭିଯୋଗଟା ହେଉଛି ଆଜ୍ଞା, ଗୋଟିଏ ଗୋଟିଏ ଏକ୍ଜାମ୍ ପ୍ରୋସେସ୍, ଗୋଟିଏ ଏକ୍ଜାମ୍ ପ୍ରୋସେସ୍କୁ 4-4 ବର୍ଷ 5-5 ବର୍ଷ କ'ଣ ପାଇଁ ଷ୍ଟେ କରାଯାଉଛି? ଏକ୍ଜାମ୍ ପ୍ରୋସେସ୍ଟା କ୍ୱିକ୍ କାହିଁକି ହେଉନି ଆଜ୍ଞା? 2018 ଆମେ CPSC ଏକ୍ଜାମ୍ ଭରିଲୁଣି, କମ୍ବାଇଣ୍ଡ ପୋଲିସ୍ ସର୍ଭିସ୍ ଏକ୍ଜାମିନେସନ୍, ତାର ଏକ୍ଜାମ୍ ଏପର୍ଯ୍ୟନ୍ତ ହେଇନାହିଁ। ଯେତେ ଲେନ୍ଦି କରାଯିବ ଏକ୍ଜାମ୍ ପ୍ରୋସେସ୍କୁ ଦୁର୍ନୀତିର ଆଶଙ୍କାଟା ସେତେ ବଢ଼ି ଚାଲିବ। ସାମାନ୍ୟ କିରାଣୀରୁ କୋଟିପତି, ଏହାସହ ନିଯୁକ୍ତି ଦୁର୍ନୀତି ନେଇ ସଙ୍ଗୀନ ଅଭିଯୋଗ। ପ୍ରଶ୍ନ ଉଠୁଛି, ବିରଞ୍ଚିଙ୍କ ସହ ସାମିଲ ବଡ଼ ବାବୁ କେବେ ଧରା ପଡ଼ିବେ, କେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ ଭିଜିଲାନ୍ସ? ଖୋଲିବ ତ ନିଯୁକ୍ତି ଦୁର୍ନୀତିର ମହାଗୁମର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।